ନୂଆ ଏନ୍ଏସି ଗଠନ ପ୍ରସ୍ତାବ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି। ସାତ ଜିଲ୍ଲାପାଳଙ୍କୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। କିନ୍ତୁ ଏ ବାବଦରେ ବିଭାଗ ପାଖରେ କୌଣସି ତଥ୍ୟ ନଥିଲା, ଯାହାଫଳରେ ନୂଆ ଏନ୍ଏସି ଗଠନ ଦିଗରେ ବାଧକ ସୃଷ୍ଟି ହୋଇଥିଲା। ତେଣୁ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ତଥ୍ୟ ମାଗିଛନ୍ତି ମୋହନ ସରକାର। ଦେବଗଡ଼, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାପାଳଙ୍କୁ ନୂଆ ଏନ୍ଏସି ଗଠନ ବାବଦରେ କୌଣସି ତଥ୍ୟ ମଗାଯାଇ ନାହିଁ। ନୂଆ ଏନ୍ଏସି ଗଠନ ପ୍ରସ୍ତାବ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି। ସାତ ଜିଲ୍ଲାପାଳଙ୍କୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ନୂଆ ଏନ୍ଏସି ଗଠନ ପ୍ରସ୍ତାବ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସାତ ଜିଲ୍ଲାପାଳଙ୍କୁ ଛାଡ଼ି ବାକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ଏସି। ତେବେ ଏସିଏସ୍ଙ୍କ ପକ୍ଷରୁ ଚିଠି ହେଇଛି। ତେବେ ପୂର୍ବ ସରକାରଙ୍କ ଏନ୍ଏସି ଘୋଷଣା ଉପରେ ମାଗିଛନ୍ତି ତଥ୍ୟ। 57ଟି ନୂଆ ଏନ୍ଏସି ଗଠନ ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିଲା। କିନ୍ତୁ ଏ ବାବଦରେ ବିଭାଗ ପାଖରେ କୌଣସି ତଥ୍ୟ ନଥିଲା, ଯାହାଫଳରେ ନୂଆ ଏନ୍ଏସି ଗଠନ ଦିଗରେ ବାଧକ ସୃଷ୍ଟି ହୋଇଥିଲା। ତେଣୁ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ତଥ୍ୟ ମାଗିଛନ୍ତି ମୋହନ ସରକାର। ଦେବଗଡ଼, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାପାଳଙ୍କୁ ନୂଆ ଏନ୍ଏସି ଗଠନ ବାବଦରେ କୌଣସି ତଥ୍ୟ ମଗାଯାଇ ନାହିଁ। ଏ ହେଉଛି ସେଇ ବଡ଼ ଖବର। 57ଟି ନୂଆ ଏନ୍ଏସି ଗଠନ ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିଲା।